ମୁଁ କହିଲି କାଳେ ମାଡ଼ କୋଳ ହବ। ବାପା ସଡ଼େଲେ ଦୁଲ ତାହେଲେ ମାରି ପେଲେ, କଣ ଅଭଦ୍ର, ତୁମ ପ୍ୟାଣ୍ଟରୁ କାହିଁକି ମଲୁନି? ତତେ ମୁଁ କାହିଁକି ଜନ୍ମ କଲି? ମୁଁ କହିଲି ତମେ ଜନ୍ମ କରିନ, ମୋ ବୋଉ ମତେ ଜନ୍ମ କରିଛି। ଏ ଭାଇ, ଭାଇ, ଟିକେ, ପୁଣି ଟିକେ। କଥାବାର୍ତ୍ତା କରୁଛୁ। ଏ ଟିକେ ଟିକେ ଶୁଣ। ସମସ୍ତେ କୁହନ୍ତି ତୁ ମା ପେଟରୁ ମଲୁନି। ତୋ ବାପା ତମକୁ କହିଲେ ତମେ ପେଟରୁ ମଲୁନି, ମାନେ କଣ? ମାନେ ସିଏ କହିଲେ ରାଗି ରାଗିକିରି କିଏ କଣ କହିଦଉଛନ୍ତି ଆଉ। ଆରେ ସ୍ୱାମୀ ସ୍ତ୍ରୀ ଲଢେଇ ହବା ଭିତରେ ଜାଣିଛ କଂସା ତାଟିଆ ଥାଳିଆ ଉଡୁଛି। ତା ମାନେ ତମ ମୂଳ ଦୁଆ ଠିକ ନାହିଁ ଆଉ। ଆଉ ସେଇଟା କହିଲେ ହବ? ବାପା ମତେ ଜନ୍ମ କଲା, କହିଲା ମୂଳଦୁଆ ଠିକ ନାହିଁ। ତାପରେ ବିଶ୍ୱାସ କର ବିଦ୍ୟାରଣା, ତମକୁ ସତ ମତେ ମିଛ, ମାଡ଼ ଉପରେ ମାଡ଼ ହେଲା। କହିଲା ଅକଳିଆ ପିଲା କୋଉଠିକାର, ଆରେ ଗୁହାଳେ ପଘା ଅଛି, ହଁ ଗାଈଟାକୁ ନେଇ ଆସିବୁ, ପଘାରେ ବାନ୍ଧିଦବୁ, ତାପରେ ତୁ ତା ଉପରେ ବସିକିରି ଆତ୍ମକାଣ୍ଡ ଲେଖିବୁ, ଗାଈଟା କୁଆଡେ ପଳେଇ ଯିବ। ମୋ ଚିନ୍ତା ବାପା କର। ବି ତମଠୁ ଆହୁରି ବୁଦ୍ଧିଆ ବହୁତ। ବୁଦ୍ଧିଆ। ଚାଲାକ। କେତେ ନମ୍ବର ବେହିଆ ମୋ ବାପା, ଚିନ୍ତା କର, ଏଥିରୁ ଅନୁମାନ କର। ତାପରେ ଏବେ ଗୋଟେ ନଗଦ ସ୍ତ୍ରୀଟା ମୁଁ ବାହା ହେଇଛି, 13 ବର୍ଷ ହେଲା। ବିଶ୍ୱାସ କର, 13 ବର୍ଷ ନଗଦଟି ହବା, ନଗଦ ନଗଦ ସ୍ତ୍ରୀଟେ ବାହା ହେଇଛି। ତା ମୁଣ୍ଡରେ ଯୋଉ ବୁଦ୍ଧି, ବିଶ୍ୱାସ କର, କଣ କରିବି ମୁଁ, ସେ ବୁଦ୍ଧିକି ନେଇକିରି କୋଉଠି ଥୋଇବି ଅନେଲ। ମତେ ଆସିକିରି କହିଲା ତମକୁ ବାହା ହେଇକି ମୋ ଜୀବନ ମାଟି ହେଇଗଲା। ମୁଁ କହିଲି ଆଇଁ, ଗୋଟେ କଳାକାରଟାକୁ ତମେ ବାହା ହେଲ, ଜୀବନ ତମର ମାଟି ହେଇଗଲା କୋଉ ବାଟରେ? କଣ ପଥର କେମିତି? ତମେ ଆଉ କାହାକୁ ବାହାଇଦେଲେ ପଥର ହେଇଥାନ୍ତା ନା? ଆଉ ତମକୁ ଲୁଣ ପାଇଁ ପଠେଇଲି, ତମେ 2 ଘଣ୍ଟା ପରେ ଫେରୁଛ। ମୁଁ କହିଲି ଆଉ ତମେ 2 ଘଣ୍ଟା କାହା ପାଖରେ ଥିଲ? 2 ଘଣ୍ଟା କାହା ପାଖରେ ଥିଲି? ମୁଁ ବା ଯାଉଥିଲି, କିଟକିଟ ଅନ୍ଧାର, ବିଶ୍ୱାସ କର, ସୁନସାନ, କେହି ନାହାନ୍ତି। ତମେ କଣ ଭୂତ ଦେଖି ଡରିଗଲ କି? ନା, ଗାଈଟାଏ ବାଛୁରୀ ଛୁଆ ଜନ୍ମ କଲା। ହଁ? ବିଶ୍ୱାସ କର, କେଡ ବଡ ଆଶ୍ଚର୍ଯ୍ୟ ଜିନିଷ, ଗାଈଟାଏ ବାଛୁରୀ ଛୁଆ ଜନ୍ମ କଲା। କିଟକିଟ ଅନ୍ଧାର, ଢୁ ଢୁ ବର୍ଷା, କେହି ନାହାନ୍ତି, ଏକୁଟିଆ ମୁଁ ବସି ଦେଖିଲି ଆଉ। ନା, ତମେ କେଡେ ବେହିଆ ଲୋକ। ଆଉ କଣ? ଗାଈଟା ବାଛୁରୀ ଛୁଆ ଜନ୍ମ କରିବ ଆଉ ମଣିଷ ଛୁଆ ଜନ୍ମ କରିବ? ବାସ୍, ସେଇ ତ ହଉଛି କଥା। ଗାଈଟା ତ ଗାଈ ମାନେ ବାଛୁରୀ ଛୁଆଟେ ଜନ୍ମ କଲା, ସେଇଥିପାଇଁ ତ ସେଇଟା ହଉଛି ଆଶ୍ଚର୍ଯ୍ୟ ଜିନିଷ। ମୋ ସ୍ତ୍ରୀ ଗୋଟେ ପଚାରିଲା, କହିଲା ଆଦରେ ଆଶ୍ଚର୍ଯ୍ୟ କୋଉଠି ଅଛି? ହଁ, ଆଦରେ ଆଶ୍ଚର୍ଯ୍ୟ କୋଉଠି ରହିଲା? ଏ ତ ସୃଷ୍ଟିର ସର୍ଜନା, ଭଗବାନଙ୍କର ବରଦାନ, ଆମର ସଂସ୍କୃତି ପରମ୍ପରା। ମାନେ ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଆଦରେ ଆଶ୍ଚର୍ଯ୍ୟ କୋଉଠି ରହିଲା? ଆରେ ୟାର ଆନ୍ସରଟା ମତେ ଜଣା ପଡିଗଲାଣି। ନାଇଁ ନାଇଁ, ବିଶ୍ୱାସ କର, ମୁଣ୍ଡ ବାଡେଇ ଦେଲା। କହିଲା ହେଇଠି ଯଦି ଆଉ କଣ ହେଇଥାନ୍ତା, ଯୋଗଡ଼ିଖିଆ ମାଡ଼ି ପଛକୁ ଏଇଠି ମାରି ପକେଇ। ମୁଁ କହିଲି ଏ ରହିଯା ରହିଯା, ଆରେ ଏଇଟା ଆଶ୍ଚର୍ଯ୍ୟ ନୁହଁ? ହଁ, ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଏଇଟା ଆଶ୍ଚର୍ଯ୍ୟ ନୁହଁ ନା କଣ? ମତେ କୁହ ନା, କେମିତି ଆଶ୍ଚର୍ଯ୍ୟ ହେଲା? ଗାଈଟା ତ ବାଛୁରୀ ଛୁଆ ଜନ୍ମ କଲା, ଆଶ୍ଚର୍ଯ୍ୟ କୋଉଠି ହେଲା? ମୁଁ କହିଲି ଦେଖିଆ, ତମେ ଗୋଟେ ଜନ୍ମ କଲ ବାଛୁରୀ ଛୁଆଟେ। ଚିନ୍ତା କର, ଏକାଥରେ ଚୁପ୍। ଆଚ୍ଛା ଉଷା, ଆଉ ଗୋଟେ କଥା ଜାଣିଛ? କଣଟା? ମାନେ ତମେ କୁହ, ଗୋଟେ କୁଆଁରୀ ଝିଅ ତଳେ ଠିଆ ହେଇଛି, ଇଂଲିଶରେ ଟ୍ରାନ୍ସଲେଟ କରି ମତେ କହିଲ କଣ ହବ? କୁଆଁରୀ ଝିଅ ତଳେ ଛିଡା ହେଇଛି? ମାନେ ତମେ ତାକୁ ଯାହା କୁହ, କୁଆଁରୀ ଝିଅ ହଉ ନହେଲେ ନାରୀ ହଉ, ତଳେ ଠିଆ ହେଇଛି, କଣ ହବ ଇଂରାଜୀରେ? ନହେଲେ ଆଉ ଗୋଟେ କଥା କୁହ, ଏମିତି ଗୋଟେ କାର ନାଁ କହିବ ଯୋଉ କାରର ଚକା ନାହିଁ କି ତାର ଇଞ୍ଜିନ ନାହିଁ, ତାହେଲେ ସିଏ କି କାର ମତେ କୁହ। ଆରେ ଏମିତି କଣ